ଦଲାଲଙ୍କ କବ୍ଜାରେ ବାଲେଶ୍ୱର ଶ୍ରମ ବିଭାଗ। ଶ୍ରମିକଙ୍କ ଠାରୁ ଦଲାଲ ନେଉଛନ୍ତି 2-3 ହଜାର ଟଙ୍କା। ବାସ୍ତବ ଶ୍ରମିକଙ୍କୁ ମିଳିପାରୁନି ସଠିକ୍ ସୁବିଧା। ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା କଥା କହୁଥିଲା ବେଳେ ବାସ୍ତବରେ ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନାର ସୁଫଳ। ଶ୍ରମିକମାନଙ୍କୁ ଯନ୍ତ୍ରପାତି ସମେତ ଶିକ୍ଷା, ଝିଅ ବିବାହରେ ଟଙ୍କା ସହାୟତା ଦେବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ତାହା ଏବେ ଦଲାଲଙ୍କ କବ୍ଜାରେ। ନଜର ପକାନ୍ତୁ ଏହି ସୂଚନା ଅଧିକାରରେ ମିଳିଥିବା ତଥ୍ୟ ଉପରେ। ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମୋଟ 1,61,462 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ଦର୍ଶାଯାଇଥିଲା ବେଳେ ଗତ 9 ମାସ ମଧ୍ୟରେ ପଞ୍ଜୀକୃତ ହୋଇଛନ୍ତି 50,283 ଜଣ ଶ୍ରମିକ। କିଛି ଆଜ୍ଞା ସୁବିଧା ମିଳୁନି, ସବୁ ଦଲାଲ ମାନେ କହୁଛନ୍ତି ଗୋଟେ ଶ୍ରମିକ କାର୍ଡ଼ କରିବା ପାଇଁ, ଲେବର କାର୍ଡ଼ କରିବା ପାଇଁ କହୁଛନ୍ତି 2,500 ଟଙ୍କା ଦିଅ, 3,000 ଟଙ୍କା ଦିଅ। ହଁ, 10 ଥର ମୁଁ ଡକ୍ୟୁମେଣ୍ଟ ଦେଇ କିଛି ମିଳୁନାହିଁ। ହଁ, କହୁଛନ୍ତି ଆଜି କରିଦେବା କାଲି କରିଦେବା, 1,000 ଟଙ୍କା ଆଗେ ଦିଅ, ତାପରେ କରିଦେଲା ପରେ ତୁମେ ଆଉ 2,000 ଟଙ୍କା ଦେବ, କିଛି ନାହିଁ। ଗୋଟେ ଜବ୍ କାର୍ଡ଼ ବି ନାହିଁ, ଜବ୍ କାର୍ଡ଼ ପଞ୍ଚାୟତକୁ 10 ଥର ଯାଇ ଆଜି ଆସ କାଲି ଆସ କରିଦେବା। ବର୍ତ୍ତମାନ କହୁଛୁ ଗୋଟେ ଶ୍ରମିକର କେତେ ପଇସା ଆସୁଛି, ଝିଅ ବାହାର ପାଇଁ ସୁବିଧା ଆସୁଛି, ଛୁଆ ପାଠ ପଢ଼ିବା ପାଇଁ ସୁବିଧା ଆସୁଛି, ସେସବୁ କିଛି ଆମର ନାହିଁ। ଯୋଜନା ସବୁ ସରକାର ଠିକ୍ କରୁଛନ୍ତି, କିନ୍ତୁ ଦଲାଲ ମାନେ ସବୁ ଖାଇଛନ୍ତି। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଇ ଦଲାଲ ମୁକ୍ତ ଇଏ କରିବା ପାଇଁ। ଦଲାଲ ଯେଉଁ ଅଛନ୍ତି, ଧର ଗୋଟେ ଆମର ଲେବର କାର୍ଡ଼ କରିବା ପାଇଁ, ସିଏ ଗୋଟେ ମୂର୍ଖ ଖଟିକିଆ ଲୋକ, ସିଏ ଜାଣିନାହିଁ, ସିଏ ଯାଇକି ପହଞ୍ଚୁଛି ଅଫିସରେ, କିନ୍ତୁ ଆଜିକାଲିର ସରକାରୀ ଅଫିସ କଥା ଜାଣିଛନ୍ତି ଆପଣ, କିଛି ନ ହେବନି। ତେଣୁ ଆମେ ସେହି ସବୁ ଜିନିଷ ହଟେଇବା ପାଇଁ ଆମେ ଯୁବକମାନେ ମିଶିକି ସମସ୍ତେ ନିଜ ଇଏରୁ ଇଏ କରିକି ଆମେ ଏହି ସଂଗଠନ କରୁଛେ ଶ୍ରମିକ କଥା ବୁଝିବା ପାଇଁ। ଏ ତ ଗଲା ଶ୍ରମିକଙ୍କ ଏବେକାର କଥା, ଆଉ ଟିକିଏ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 2017ରୁ ମନୋଜଙ୍କ ବାପା କାର୍ଯ୍ୟ କରୁଥିବା ବେଳେ ହୃଦଘାତରେ ପ୍ରାଣ ହରାଇଥିଲେ। ଶ୍ରମ କାର୍ଡ଼ ଥିବାରୁ ସରକାରୀ ସହାୟତା ପାଇଁ 2017ରେ ଆବେଦନ କରିଥିଲେ, ତା ସହ ଶ୍ରମ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ, ହେଲେ ଏବେ ଯାଏଁ ତାଙ୍କୁ ସହାୟତା ମିଳିପାରୁନି। ଶ୍ରମ ଅଫିସ ଗଲେ ଅଫିସ କର୍ମଚାରୀ 1,30,000 ଟଙ୍କା ଲାଞ୍ଚ ମାଗୁଥିବା କହିଛନ୍ତି ରସାନନ୍ଦଙ୍କ ପୁଅ। ଏପର୍ଯ୍ୟନ୍ତ ମିଳିଲାନି ସାର୍, ବାପା 2015ରେ କାର୍ଡ଼ କରିଥିଲେ, 2017ରେ ଏକ୍ସପାୟାର୍ କରିଗଲେ, ତ ଆମେ ଯେ ସାର୍ଙ୍କ ପାଖରେ ଏମିତି କାମ କରୁଥିଲେ ହାର୍ଟ ଆଟାକ୍ରେ ଆଉ, ତ ତାପରେ ଆମେ ସାର୍ଙ୍କ ପାଖରେ ଆସିକି ଯେଉଁ କାର୍ଡ଼ କରିଥିଲେ, ତ ଯେଉଁ ସୁବିଧା ମିଳିବା କଥା ସରକାରଙ୍କ ତରଫରୁ, ତ ସେଇଟା ଆମେ ଆସିକି ସାର୍ଙ୍କ ପାଖରେ ଆପ୍ଲାଏ କଲୁ। ଯେଉଁ ଯେଉଁ ଅଫିସରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଲାଗିବା କଥା ସେଇ ଡକ୍ୟୁମେଣ୍ଟ ଆମେ ସବୁ ଦେଲୁ, ତ ତାପରେ ସେମାନେ ବି ପଇସା ମାଗିଲେ କି ଏମିତି 100,000 ଆପଣଙ୍କୁ 30,000 ଟଙ୍କା ଦେବା ପାଇଁ ପଡ଼ିବ। ତ ଆଜ୍ଞା ଅଫିସରମାନେ ମାଗିଲେ, ଯେ ଯେଉଁମାନଙ୍କ ପାଖରୁ ଡକ୍ୟୁମେଣ୍ଟ ଦିଆହେଇଥିଲା ସେମାନେ ମାଗିଲେ, ତ ଆମେ ତ ଲେବର ଲୋକ ଆଉ ଗରିବ ଲୋକ, ତ ଏମିତି ପଇସା ଯଦି ମାଗିବେ ଆମେ କେମିତି ପଇସା ଦେବେ, ତ ପଇସା ଯେହେତୁ ନ ଦେଇପାରିଲେ, ତ ଏମିତି ବିତିଗଲା, ଆଜିକି 2022 ହେଇଗଲି, 5 ବର୍ଷ ହେଇଗଲି, ତ ଏତେ ପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରୁନାହିଁ। ଆମେ ଯେତେବେଳେ ଯାଇ ବୁଝିଲୁ ଅଫିସରେ ମନା କଲେ କି ଲେବର କାର୍ଡ଼ ହେଉନି କି କିଛି ଜିନିଷ ହେଉନି, କିନ୍ତୁ ବାହାରେ ଯେଉଁମାନେ ସବୁ ଦଲାଲ ମାନେ ଥିଲେ, ବିଭିନ୍ନ ୟୁନିଅନ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମକୁ 1,500 ଦିଅ, 2,500 ଦିଅ, 2,000 ଟଙ୍କା ଦିଅ, ଆମେ ତୁମକୁ କାର୍ଡ଼ କରିଦେବୁ, ଏହା କହିକି ଆମମାନଙ୍କ ଉପରେ ପଇସା ନେଉଛନ୍ତି ଏବଂ କାର୍ଡ଼ ବି ମଧ୍ୟ କିଛି ହେଉଛି କିଛି ହେଉନି। ଆଜ୍ଞା ନାଇଁ, ଏଇ ଯେଉଁ ଜିନିଷ ଦଲାଲମାନଙ୍କୁ ବର୍ତ୍ତମାନ ସହିତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅନଲାଇନ୍ କରିଦେଇଛି, ଅନଲାଇନ୍ରେ ସମସ୍ତେ ପଞ୍ଜୀକୃତ କଲେ ସେଇଟା ଅନଲାଇନ୍ ଆପ୍ରୁଭ୍ ହେଲେ କି ତାଙ୍କୁ ପଳେଇବ, ଆଉ କୌଣସି ଦଲାଲକୁ କୌଣସି ପଇସା ଦେବା ଦରକାର ନାହିଁ। ଯଦି କୌଣସି ଦଲାଲ ମାଗୁଛନ୍ତି ତାଙ୍କ ନାଁରେ ଆପଣ ଥାନାରେ ଏଫ୍ଆଇଆର୍ ଦିଅନ୍ତୁ, କୌଣସି ପ୍ରକାର ପଇସା ପୁଣି ଆପଣ ନପାରୁଛନ୍ତି ଜନସେବା କେନ୍ଦ୍ରରେ ସର୍ବନିମ୍ନ ମୂଲ୍ୟରେ ବି ଆପଣଙ୍କୁ ସେ ସୁବିଧା ବି ଆପଣ କରିପାରିବେ। ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ପଞ୍ଜୀକରଣ ନବୀକରଣ ୱିଥ୍ ବେନିଫିଟ୍ ଯେଉଁଟା ପାଇବେ ବର୍ତ୍ତମାନ, ଯେଉଁ ଯାହା ବେନିଫିଟ୍ ବି ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ, କାହା ପାଖକୁ ଆପଣ ଦୌଡ଼ିବେନି, ସିଏ ନିଜେ ଅନଲାଇନ୍ରେ କରିବେ ଆଉ ଆପଣଙ୍କ ଆକାଉଣ୍ଟକୁ ସେ ପଇସା ପଳେଇବ। ତେଣୁ କୌଣସି ଦଲାଲ ଭାବରେ ପଡ଼ନ୍ତୁନି। ପ୍ରତିବର୍ଷ ଶ୍ରମିକ ଦିବସ ପାଳନ ହେଉଥିଲା ବେଳେ ବାସ୍ତବରେ ଶ୍ରମିକଙ୍କୁ କେବେ ସେମାନଙ୍କ ହକ୍ ମିଳିବ ତାକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।